ନିକଟରେ ବଲିଉଡ୍ର ଜଣାଶୁଣା ଅଭିନେତା କାର୍ତ୍ତିକ ଆର୍ୟନଙ୍କୁ ନେଟଫ୍ଲିକ୍ସ ଧମାକା ଲଞ୍ଚ ପ୍ରୋଗ୍ରାମରେ ଦେଖିବାକୁ ମିଳିଥିଲା। ସେ ଏକ ହ୍ୱାଇଟ୍ ସର୍ଟ, ଗ୍ରେ ବ୍ଲେଜର ଓ ବ୍ଲୁ ପ୍ୟାଣ୍ଟରେ ଖୁବ୍ ହ୍ୟାଣ୍ଡସମ୍ ଦେଖାଯାଉଥିଲେ। କାର୍ତ୍ତିକ ବିଟେକ୍ ପଢ଼ିବା ବେଳେ ମଡେଲିଂ ଦୁନିଆରେ ପାଦ ଦେଇଥିଲେ। କିଛିଦିନ ପରେ ଏକ ସୋସିଆଲ ମିଡିଆରୁ କାଷ୍ଟ ପାଇଁ ସୁଯୋଗ ପାଇ 2011ର ପ୍ୟାର କା ପଞ୍ଚନାମାରେ ନିଜର ଡେବ୍ୟୁ କରିଥିଲେ। ତାଙ୍କର ଏହି ଫିଲ୍ମରେ ଗର୍ଲଫ୍ରେଣ୍ଡକୁ ନେଇ ଏକ ଡାଇଲଗ୍ ପାଇଁ ଦର୍ଶକ ତାଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ଏହାପରେ ବଲିଉଡ୍ରେ ତାଙ୍କର ଅଭିନୟକୁ ବେଶ୍ ମାଇଲେଜ୍ ମିଳିଥିଲା ଓ ସେ ବହୁ ପପୁଲାରିଟି ପାଇଥିଲେ। ପରେ 2013ର ଆକାଶବାଣୀ, 2014ର କାଞ୍ଚି ଦ ଅନବ୍ରେକେବୁଲ, 2015ରେ ପ୍ୟାର କା ପଞ୍ଚନାମା 2ରେ ତାଙ୍କୁ ଦେଖିବାକୁ ମିଳିଥିଲା। ଏହାସହ ସେ 2015ର ପ୍ୟାର କା ପଞ୍ଚନାମା 2ରେ ବେଷ୍ଟ ଆକ୍ଟର ଇନ୍ କମିକ୍ ରୋଲ୍ ଭାବେ ଷ୍ଟାର୍ଡଷ୍ଟ ଆୱାର୍ଡ ଜିତିଥିଲେ। ପରେ 2017ର ଗେଷ୍ଟ ଇନ୍ ଲଣ୍ଡନ, 2018ର ସୋନୁ କେ ଟିଟୁ କି ସୁଇଟି, 2019ର ରୋମାଣ୍ଟିକ କମେଡିଜ୍ ଲୁକା ଛୁପି ଓ ପତି ପତ୍ନୀ ଅର୍ ବୋରେ ଅଭିନୟ କରିଛନ୍ତି। ପରେ 2020ର ଲଭ୍ ଆଜକଲ 2ରେ ସାରା ଅଲିଙ୍କ ସହ ତାଙ୍କର ଅନ୍ସ୍କ୍ରିନ୍ କେମିଷ୍ଟ୍ରିକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଏବଂ ଏହାପରେ ସେ ଆକ୍ଟ୍ରେସ୍ ସାରା ଅଲିଙ୍କ ସହ ବହୁଥର ଏକାଠି ନଜର ଆସିଥିଲେ ଏବଂ ଏହାକୁ ନେଇ ଉଭୟ ରିଲେସନ୍ରେ ଥିବା ନେଇ କଣ୍ଟ୍ରୋଭର୍ସି ଦେଖାଯାଇଥିଲା। କାର୍ତ୍ତିକ 2016ରେ ବିଗ୍ ଷ୍ଟାର୍ ଏଣ୍ଟରଟେନମେଣ୍ଟ ଆୱାର୍ଡ ଜିତିଥିଲେ। ପରେ 2018ରେ ପେଟା ଇଣ୍ଡିଆ ତରଫରୁ ହଟେଷ୍ଟ ଭେଜିଟେରିଆନ୍ ସେଲିବ୍ରିଟି ଭାବେ ସ୍ଥାନ ପାଇଥିଲେ। 2019 ଓ 2020ରେ ଲଗାତାର ବେଷ୍ଟ ଆକ୍ଟର ଭାବେ ଜି ସିନେ ଆୱାର୍ଡ ଜିତିଛନ୍ତି। ବଡ଼ ପରଦାରେ ଅଭିନୟ ସହ ସେ ମ୍ୟୁଜିକ୍ ଭିଡିଓରେ ମଧ୍ୟ ନିଜର ଚମତ୍କାରିତା ଦେଖାଇ ଲୋକପ୍ରିୟ ହୋଇପାରିଛନ୍ତି। ତାଙ୍କର ମୁସ୍କୁରାଏଗା ଇଣ୍ଡିଆ, ନାଚୁଙ୍ଗା ଏସେ ଭଳି ଗୀତ ଆଜି ବି ୟୁଟ୍ୟୁବ୍ରେ ବେଶ୍ ଲାଇକ୍ ଓ ଭ୍ୟୁଜ୍ ପାଇଚାଲିଛି। ନିକଟରେ ତାଙ୍କର ଭୁଲ ଭୁଲେୟା 2, ଫ୍ରେଡି ଓ କ୍ୟାପ୍ଟେନ୍ ଇଣ୍ଡିଆ ନାମକ ହିନ୍ଦୀ ଫିଲ୍ମ ଆସିବାକୁ ଯାଉଛି। ତେବେ ସେଥିରେ ସେ ତାଙ୍କ ଫ୍ୟାନ୍ମାନଙ୍କୁ କ'ଣ ଉପହାର ଦେବେ ତାକୁ ଅପେକ୍ଷା।